ଘଟିଲା ରାସ୍ତା ଅବରୋଧ। ଖଡ଼ିଆଳରେ ସୌମ୍ୟଙ୍କ ହତ୍ୟା ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ ପରିବାର ଓ ଗ୍ରାମବାସୀ, କିନ୍ତୁ ପିପିଲି ଏସ୍ଡିପିଓ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ସୂଚନା ଅନୁସାରେ ପିପିଲି ଗୋବିନ୍ଦପୁର ମାଟିଆପଡ଼ା ଦଶମ ଶ୍ରେଣୀର ଛାତ୍ର ସୌମ୍ୟ ରଞ୍ଜନ ଜେନାଙ୍କୁ ହତ୍ୟା ଅଭିଯୋଗରେ ପରିବାର ଓ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ନୂଆପଡ଼ା ଖଡ଼ିଆଳ କଣ୍ଟାବାଜି ନିକଟ ରେଳ ଧାରଣାରୁ ମୁଣ୍ଡଗଣ୍ଡି ଅଲଗା ଭାବରେ ମିଳିଥିଲା ସୌମ୍ୟଙ୍କ ମୃତ ଶରୀର। ସୌମ୍ୟ ମାର୍ଚ୍ଚ 7 ତାରିଖରେ ନିଖୋଜ ହୋଇଥିବାର ପରିବାର ପକ୍ଷରୁ ପିପିଲ କୌଶଲ୍ୟ ଗଙ୍ଗା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ମାର୍ଚ୍ଚ 8 ତାରିଖରେ ନୂଆପଡ଼ା ଖଡ଼ିଆଳ କଣ୍ଟାବାଜି ରେଳ ଧାରଣାରୁ ସୌମ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସୌମ୍ୟଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଗତକାଲି ଅଭିଯୋଗ କରିଥିଲେ। ଆଜି ସକାଳ 9ଟାରେ ପିପିଲି ଟୋଲ୍ ଗେଟ୍ରେ ଅଭିଯୁକ୍ତକୁ ଗିରଫ ଦାବି କରି ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ଗୋଟେ ପିଲା ଛକ କୁ ଆସିପାରନି, ସେ ଯିବ ଟିଟିଲାଗଡ଼ରେ ପଡିବ, ମୁଁ ନ୍ୟାୟ ଚାହୁଁଛି, ମୋ ପୁଅର ନ୍ୟାୟ ଚାହୁଁଛି। ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଟୋଲ୍ ପ୍ଲାଜାରେ 3 ଘଣ୍ଟାର ଦେୟ ଆଦାୟ ବନ୍ଦ ରହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ଡିପିଓ ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡ଼େଡ଼୍ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି GRPS ଅଣ୍ଡର୍ରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି ସେଠି କଣ୍ଟାବାଞ୍ଜି GRPSରେ ଗୋଟେ ଯୁଡ଼ି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡ଼ି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ ସେଆକୁ ସନ୍ଦେହ କରୁଛନ୍ତି, ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ, ସେଥିରେ କିଛି ସନ୍ଦେହ କରିବାର ନାହିଁ, ପୁରା ଫେୟାର୍ ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ। ଆଉ ଇନଭେଷ୍ଟିଗେସନ୍ରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ଆମେ ତାଙ୍କୁ, ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକରି ଜନସାଧାରଣ ଯେଉଁ ହଇରାଣ ହେଲାଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି କରିବେ, ସମସ୍ତଙ୍କୁ ଅନୁରୋଧ କରୁଛୁ। ସାର୍ ଜବାବ ଦେଲେ, ଥ୍ୟାଙ୍କ ୟୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।